শুনা রাজতন্ত্র অঞ্চল রাজকনিকা কনিকার খ্যাতি কুয়াড়ে কোণ না ইতিহাসের অধে জায়গা নেই হ্যাঁ সাহিত্য সংস্কৃতি প্রকৃতি কৌধরে অভাব নাই রে নন্না আহা চালো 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 নোনা ডেরি হেই গলা এ বার বুলা জীবন রে লাগি অছি পালা আহা রাজ রাজুড়া অঞ্চল এ রাজ কনিকা এ আরসা গ্রাম কু আসা দেবী টি ভরসা আসা দেবী টি ভরসা আরসা আরসা হলা গা না নোনা হ্যাঁ হ্যাঁ কাই কি হইছে আরসা কইলো দেখিয়া কাই কি হইছে হ্যাঁ ইয়ে গাঁরে গোটে বাড়ুঙ্গা টোকা থেলা তা না রসা রসা হ্যাঁ মহা বাড়ুঙ্গা ইঠি গলি যা ছিটি গলি যা পানি গিটাই পড়ে গছরু নড়িয়া তোলি পকা চোরি করি পকা তা বউ সৌটু তাকু সবলে ডাকেই হ্যাঁ কোন ডাকেই বউ হে আরে হে রসা গলু কোয়ারে রে আ রসা আ রসা রে কোয়ারে গলু সৌটু শেষে আউ রসা আইলালি ইয়ে বুড়ি কম করছি ডাকি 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 সৌটু সেইটি মলা সৌটু সেইটি পাই হেলা আ রসা এ নন্না আ রসা তমকু পবন কই হবনি তুমি বাতিয়া আরে ইয়া হইতো মনকু মন ভাবি কি মা মরিগলা পুয়কু ডাকিলা আ রসা পুয় না যদি ফগু হইতান্তা গাঁ না হইতান্তা আ ফগু সে হ্যাঁ ও কইল দেখিয়া পণ্ডিত নন্না পাখাপাখি এয়া কথা হইতব গাঁ গ্রাম দেবতী হলে আশা দেবী ইয়ে বেড়ুকি বড় লোক আমার অপভ্রংশ করিয়ারে মাস্টর মাস্টর কহতি কার্তিকেন্দু ভা জহ্ন ইয়ে তাকে কইলে কাঠ কেন্দু কাঠ কু কইলে কাচ কেন্দু শব্দ হল যে গ্রহণ কলে গ্রহিতা ইয়ে তাকে গ্রহিতারু কলে গইতা শেষে কইলে ঘইতা ইয়ে গাঁ কু সে অপভ্রংশ করেদেলে এ লোক আশা দেবী না বোধে গাঁ না আরসা দেখিয়া পচারলে লোক কইবে না চালো না চালো ঝট চালো ঝট ঝট চালো দেরি হল ହେଇଛି ନନା ମତେ ଲାଗୁଛି ହଁ ଇଏ କୌଣସି ଏକ ଆଶ୍ରମ ହଁ ନନା ଅକ୍ଷରେ ଗାୟତ୍ରୀ ଲେଖା ହେଇଛି ଆଚାର୍ଯ୍ୟ ଶ୍ରୀରାମ ଶର୍ମା ଗୁରୁକୁଳ ଶିକ୍ଷାଶ୍ରମ ଏ ଯୁଗରେ ବି ଗୁରୁକୁଳ ନନା ଦେଖିବା ଗୁରୁକୁଳ କେମିତିକା ଚାଲ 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 ନନା ଗୁରୁକୁଳ ଆଶ୍ରମକୁ ଯିବା ଗୁରୁଜୀଙ୍କ ସଙ୍ଗେ ଆମେ ପଦେ କଥା ହବା ଆଶ୍ରମର ଭଲ ମନ୍ଦ ପଚାରି ବୁଝିବା ଆଶ୍ରମ ବି ଦିବ୍ୟ ଅବସ୍ଥା ଅବଶ୍ୟ ଜାଣିବା ନନା ଅବଶ୍ୟ ଜାଣିବା ହରି ବୋଲ ହରି ବୋଲ ହରି ବୋଲ ନନା କି ଆତିଥ୍ୟତା ଇଏ ଦିବ୍ୟ ବେଦ ମନ୍ତ୍ର ଉଚ୍ଚାରଣ ତା ସାଙ୍ଗକୁ ବିଧିବିଧାନ ଏଉଠୁ ଜାଣି ହେଇଯାଉଛି ହଁ ଆଶ୍ରମର ଅବସ୍ଥା କଣ ଥବ ପିଲା କେମିତିକା ସଂସ୍କାର ପାଇଥିବେ ଆଚ୍ଛା ଆମେ ଟିକେ କଥା ହେଇଯିବା ହେଇଠି ନନା ଭଉଣୀ ରକ୍ଷା ସୂତ୍ର ଆଣିଲେଣି କେଡେ ସଦା କେଡେ ଭଲ ପାଇବା ନନା ନନା ହଁ ରକ୍ଷା ସୂତ୍ର ବାନ୍ଧିଲେ ବର୍ତ୍ତମାନ ଆମେ ଖୋଜିବା ପ୍ରଧାନ ଗୁରୁଜୀ ନନା କେତେ ମନ୍ତ୍ର ଯନ୍ତ୍ର ଦେଖ ଟିକେ ଯିବା କଥା ହବା ଟିକେ ହେଇଠି ନନା ପିଲା ଏ ଫୁଲ ପକେଇଲେଣି ଆଗରେ ଏଡ଼େ ସୁନ୍ଦର ସ୍ଵାଗତମ ଲେଖା ହେଇଛି କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଆଜ୍ଞା ପ୍ରଧାନ ଗୁରୁଜୀ ଗଲେ କୁଆଡେ ଟିକେ ଇଆଡ଼େ ଆସ ବିପଦ କଥା ହବା ପ୍ରଧାନ ଗୁରୁଜୀ କାନ୍ତି ଏଇଠି ଆସିଲେ ବୋଧେ ଏଇ ଆସିଗଲେ ଆଜ୍ଞା ଯାଉ ଏଡ଼େ ଆକାରାନ୍ତିନି ଏତେ ବଡ ସଂସ୍ଥା କରିଛ ସୌଭାଗ୍ୟ କୋଟି ଜନ୍ମର ପୁଣ୍ୟ ନଥିଲେ ଏ କାମ କରି ହବନି ଏତେ ପିଲା ଅଛନ୍ତି ଆପଣଙ୍କ ପାଖରେ ଏଇଠି ଗୁରୁମା ଅଛନ୍ତି ଗୁରୁକୁଳ ଆଶ୍ରମ ଥିଲା କେମିତି କଣ ଏଠି ବ୍ୟବସ୍ଥା କେତେ ପିଲା ପଢୁଛନ୍ତି କୋଉ ଯାଏ ଅଛି କ୍ଲାସ ଏ ବିଷୟରେ ଟିକେ ପଦେ ଅଧେ କୁହନ୍ତୁ ଆରମ୍ଭରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ଅଛି 111 ପିଲା ଅଛନ୍ତି ଆଚ୍ଛା ଏଠି ଆବାସିକ ବ୍ୟବସ୍ଥା ବି ରହିଛି ପିଲା ରହୁଛନ୍ତି ନନା ଖାଇ ପିଇକି ଏଇଠି ରହିବେ ଖାନା ପିଲା କଣ ଏଇଠି ଗୁରୁକୁଳ ଆଶ୍ରମ ଦେଖୁଛ ଆଜ୍ଞା ତାପରେ ଏଠି ପୁରା ସାତ୍ତ୍ୱିକ ଭୋଜନ ଆମିଷ ପ୍ରବେଶ ନାହିଁ ଆଉ ପିଲାଙ୍କର ସବୁ ପ୍ରକାର ସେବା ଯତ୍ନ ସବୁ ଯାକ ଦିଆଯାଉଛି ଉତ୍ତମ ସଂସ୍କାର ଦିଆଯାଉ ଗୁରୁ ଆଉ ଗୁରୁମା କେତେ ଜଣ ଅଛନ୍ତି 11 ଜଣ ସମୁଦାୟ ମିଶିକି 11 ଜଣ ଗୁରୁ ଗୁରୁମା ଗୁରୁମା କିଏ ଅଛନ୍ତି କଥା ହବା ପଦେ ଟିକେ ଆସନ୍ତୁ ଏଇଠି ଜଣେ ଗୁରୁମା ଅଛନ୍ତି ଏଇ ଭଉଣୀ ମନ୍ତ୍ର ପଢୁଥିଲେ ଆମ ଉପରେ ଚାଉଳ ପକଉଥିଲେ ଚନ୍ଦନ ପିନ୍ଧେଇ ଦଉଥିଲେ ଇଏ ରକ୍ଷା ସୂତ୍ର ବାନ୍ଧି ଦଉଥିଲେ ନା କଣ କୁହନ୍ତୁ ମୋ ନାଁ ସୁଶ୍ରୀ ସୁମତୀ ବେହେରା ମୁଁ ଏଠି ସ୍ୱେଚ୍ଛାସେବୀ ଭାବରେ
କାମ କରୁଛି। ଆଚ୍ଛା ଗାଁ କୋଉଠି ଝିଅ? ଆମ ଗାଁ ମୟୂରଭଞ୍ଜ। ଏତେ ବାଟ କାହିଁକି ଆସିଲ? ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେଉଁ ଯୁଗ ନିର୍ମାଣ ଯୋଜନା, ସେ ଯୋଜନାରେ ମୁଁ ଜଣେ ଶିକ୍ଷାକର୍ମୀ ଭାବରେ କାମ କରୁଛି। ସେଥିପାଇଁ ସାରା ବିଶ୍ୱର ବି ଯେକୌଣସି ସ୍ଥାନକୁ ଯଦି ଆମକୁ ପଠାଯିବ ଆମେ ଯାଇକି ସେଠି କାମ କରିବୁ। ମଝିରେ ମଝିରେ ଗାଁକୁ ବୁଲି ଯାଉ ନା? ନିଶ୍ଚିତ ଭାବରେ ଯାଉଛି ମଝିରେ। ଆଚ୍ଛା ଏଠି ପିଲାମାନଙ୍କୁ କ'ଣ କ'ଣ ସବୁ ଶିଖଉଛ? ପିଲାମାନେ ଏଠି ଯୋଗ ପ୍ରାଣାୟାମ ସହିତ ତାଙ୍କର ଯେଉଁ ଶିକ୍ଷା ଗଣିତ ବିଜ୍ଞାନ ଇଂଲିଶ ଏଥିରେ ବି ସେମାନେ ଶିକ୍ଷା ଲାଭ କରୁଛନ୍ତି। ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯାଉଛି, ଧର୍ମଶାସ୍ତ୍ର, ଶାରୀରିକ ଶିକ୍ଷା, ଏଇ ଚାରି ପ୍ରକାର ଶିକ୍ଷା ଦିଆଯାଉଛି। ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଶାରୀରିକ ଶିକ୍ଷା, ଆଉ ଯେଉଁଟା ଶୈକ୍ଷିକ ବୌଦ୍ଧିକ ଶିକ୍ଷା। ଆହା ନନା ଏଠି ସବୁ ଅଛି। ଇଏ ପିଲାଙ୍କ ସହିତ କଥା ହବା, ମା ଇଆଡେ ଆଇଲ, କଣ ନା? ସ୍ୱରୂପ ମଲ୍ଲିକ, ମୁଁ କ୍ଲାସ 4 ରେ ପଢେ। ଆଉ ଗୀତ ବୋଲି ଜାଣିଛ? କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ। ଆମର କେଡେ ସୁନ୍ଦର ଗାଇଲା କୁନି ଝିଅ। ସାର ମାନେ ଗୁରୁମା ଗୁରୁ ଗୁରୁଜୀ ମାନେ ସବୁ ଭଲ? ଆଜ୍ଞା। ମାରନ୍ତି ନା? ଆଚ୍ଛା ଆଚ୍ଛା, ଭଲ ପଢାନ୍ତି? ଆଚ୍ଛା ଆଚ୍ଛା, ମନ୍ତ୍ର ଶିଖିଛ ସବୁ? କଣ ପଦେ ମନ୍ତ୍ର ଗାଇଲ ଦେଖିବା। ଓମ୍ ଭୂର୍ଭୁବଃ ସଃ ତସ୍ୟ ପିତୁର୍ଭରେ ନମଃ ଧିମହି ଧିୟୋ ନଃ ପ୍ରଚୋଦୟାତ୍। ନନା ଓ କଥା ତ ହେଲେ, ଚାଲ ସାଡ଼ୁକୁ ଟିକେ ବୁଲିଯିବା, ଆଉ ଟିକେ ଆଗେଇବା, ପୁରୋଧା କିଏ ତାଙ୍କ ସହିତ ମିଶିବା। ଚାଲ ଚାଲ ନନା, ଏଇ ଦେଖିଲ ଧାଡ଼ିକି ଧାଡ଼ି ହେଇ ପିଲା କେମିତି ଠିଆ ହେଇଛନ୍ତି ଦେଖ ନନା, ଜଣ ଜଣଙ୍କୁ ଦେଖ। ଆହାରି ଶୃଙ୍ଖଳା ସବୁ ଏଇଠି ରହୁଛନ୍ତି ନନା, ଦେଖୁଛ ଏ ଆଖିକି କେତେ ନିରୀହ। ଓହୋ ଆଜ୍ଞା, ମୁଖ୍ୟ ପୁରୋଧା କୁଆଡେ ଗଲେ ଟିକେ ଇଆଡେ ଆସିବେ ଏଇଠି ନନା, ଦି ନନାଙ୍କ ପାଇଁ ଇଏ ଫୁଲ ତୋଡ଼ା। ଧନ୍ୟବାଦ। ଆମ ଦି ନନାଙ୍କୁ ଭାଇନା ଫୁଲ ତୋଡ଼ା ଦେଲେ। ଆଚ୍ଛା, ଏ ଯୋଉ ବେଶଭୂଷା ଦେଖୁଛ, ଇଏ ସଂସ୍କାରୀ ବେଶପୋଷାକ, ହେଇଠି ମନ୍ତ୍ର ଚାଦର ପଡିଛି, ଆଧେରେ ବି ଗାୟତ୍ରୀ ମନ୍ତ୍ର ଲେଖା ହେଇଛି। ଭାଇନା ଆପଣ ଗାୟତ୍ରୀ ପରିବାର ଲୋକ? ଆଜ୍ଞା। କେତେ ବର୍ଷ ହେଲାଣି ଗାୟତ୍ରୀ ମନ୍ତ୍ର ଆଉ ଗାୟତ୍ରୀ ପରିବାର ସହିତ ଜଡିତ? 15 ବର୍ଷ ହେଲା। ଏଡେ ବଡ ଅନୁଷ୍ଠାନ କରିବାକୁ ଅଞ୍ଚଳରେ କାହିଁକି ଭାବିଲେ? ସମାଜରେ ଶିକ୍ଷା ଅଛି, ସଂସ୍କାର ଆଜି ଲିଭି ଗଲାଣି, ଧୀରେ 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 ଲିଭି ଯାଉଛି, ତେଣୁ ଭଲ ମଣିଷଟି ଆଉ ଭାରତ ବର୍ଷରେ ଦେଖାଯାଉ ନାହାନ୍ତି। ଧନୀ ମାନୀ ଜ୍ଞାନୀ ସବୁ ତ ମିଳୁଛନ୍ତି, କିନ୍ତୁ ଭଲ ମଣିଷଟି ଆଉ ମିଳୁନାହାନ୍ତି, ତେଣୁ କିଛି ଭଲ ମଣିଷ ତିଆରି କରିବାର ସଂକଳ୍ପ ନେଇ ଗୁରୁକୁଳର ସୃଷ୍ଟି କରାହେଇଛି, ଆଉ ଘରେ ଘରେ ଗୀତା ସ୍ଥାପନା ଆଉ ବେଦ ସ୍ଥାପନା ଆଉ ଭାଗବତ ଟୁଙ୍ଗି ଗାଁ ମାନଙ୍କର ସବୁ କାମ ଏଇ ଆଶ୍ରମ ଦ୍ୱାରା ଚାଲିଛି। ସେଇଭଳି 16 ସେଣ୍ଟର ବର୍ତ୍ତମାନ ରାଜକନିକାରେ କାମ କରୁଛି, ଆଉ ଇଏ ତାର ମୁଖ୍ୟ ସେଣ୍ଟର ହେଇ ବର୍ତ୍ତମାନ କିଛି ପିଲାଙ୍କୁ ଉନ୍ନତି କରୁଛି ନା ଯେମିତି ସେମିତି ଅଛି? ନାଇଁ, ବହୁତ ମାନେ ତୀବ୍ର ଗତିରେ ଉନ୍ନତି କରୁଛି। ଗୋଟେ ଆମ ସେଣ୍ଟର ଆଉ ଜଣେ ପୂଜକ ବି ସେଠି ଅଛନ୍ତି, ଯେଉଁଠି ଗାୟତ୍ରୀ ପ୍ରଜ୍ଞା ପୀଠ ଅଛି ବର୍ତ୍ତମାନ, ସେଇଟା ବି ସୃଷ୍ଟି ଏଇ ଆଶ୍ରମର ପ୍ରଚେଷ୍ଟାରେ ସେଠି ସୃଷ୍ଟି ହେଇଛି। ଇଏ ନନା ବି ଜଣେ ବିପଥଗାମୀରୁ ସୁପଥଗାମୀ ହେଇଛନ୍ତି ଗାୟତ୍ରୀ ମନ୍ତ୍ର ଜପ କରି, ଆଉ ତେଣୁ ଏଇସବୁ କାମ ଚାଲିଛି। ନିଶାଗ୍ରସ୍ତ ଲୋକଙ୍କୁ ନିଶା ଛଡ଼ା ହେଉଛି, ଆଉ ଭୁଲ ବାଟରେ ଯାଉଥିବା ଲୋକଙ୍କୁ ଠିକ ବାଟରେ ଅଣା ହେବାର ସବୁ କାମ ଚାଲିଛି। ଆପଣ ମାନେ ତ ସବୁ ଧାର୍ମିକ ଲୋକ। ଆଜ୍ଞା। ଯାହା ଦୁଇ ପଇସା ରୋଜଗାର କରନ୍ତି କଠୋର ଶ୍ରମ କରିକି। ଆଜ୍ଞା। ଏଡ଼େ ବଡ଼ ସଂସ୍ଥା ଚଳେଇବା ପାଇଁ ପିଲାମାନଙ୍କ ପାଇଁ କିଛି ନା କିଛି ଅର୍ଥ ଦରକାର ହେଉଥିବ? ଆଜ୍ଞା। ଏସବୁ କେମିତି ଯୋଗାଡ଼ ହୁଏ? ସେଠି ଆମର ଯୋଉ ପିଲାମାନେ ପଢୁଛନ୍ତି ତାଙ୍କର ଅଭିଭାବକ ମାନେ କିଛି କିଛି ସହାୟତା କରୁଛନ୍ତି। ଆଚ୍ଛା। ଆଉ ଯାହା ଆମର ରୋଜଗାର ହୁଏ ସମ୍ପୂର୍ଣ୍ଣ ଏଥିରେ ଖର୍ଚ୍ଚ ହୁଏ। ଘରେ କିଏ କିଏ ଅଛନ୍ତି? ଘରେ ବାପା ମା ସ୍ତ୍ରୀ ସମସ୍ତେ ଅଛନ୍ତି, ସମସ୍ତେ ବି ସାହାଯ୍ୟ କରନ୍ତି, ସମସ୍ତେ ସାହାଯ୍ୟ କରନ୍ତି। ଏମିତି ଲୋକ କୋଚିତ ଆଉ ଗୋଟେ କଥା ନନା, କ'ଣ କହିବି? ହଁ, ଭାବୁଛି କହିବିନି। ନାଇଁ, କୁହ କୁହ। ତମେ 1.5 କୋଟିରୁ 2 କୋଟି ଟଙ୍କା ଏଇ ଜାଗାରେ ଅଛି, କେମିତି ଜାଣିଲ? କହିବି? ହଁ ଦେଖନ୍ତୁ, ହନୁମାନ ପଇସା ବେକରେ ପଡିଛି। ଇଏ ନନା ଏହାକୁ କହୁଛ 2 କୋଟି ଟଙ୍କା? ହଁ। ତମ ମୁଣ୍ଡ କାମ କରୁଛି? କେମିତି କଣ ନନା? ନନା ଆଉ ଚାହା ନା ସିଆଡେ, ହନୁମାନ ପଇସା ପାଇଁ ପୃଥିବୀ ଉଚ୍ଚନ। ନା ନା, ମୁଁ ନନା। ଆଜ୍ଞା ଶୁଣନ୍ତୁ, 1.5 କୋଟିରୁ ମନେକର 50 ଲକ୍ଷ ତମର, ବାକି ମତେ ଦିଅ, ତାକୁ ଦିଅ, ହନୁମାନ ପଇସା। ଏଇ କେଡ଼େ ଧାର୍ମିକ ଲୋକ ସବୁ ଅଛନ୍ତି, କଣ ଭାବିବେ? କହିବେ ଦି ଚକୁଳିଆ ପଣ୍ଡା ଏଡ଼େ ଲୋଭି, ଛି ଛି, ଚାପି ପକା ମନରେ କଥା, ପଛରେ କଥାବାର୍ତ୍ତା। ହନୁମାନ ପଇସା ନନା ଛାଡ଼ିକିରି ଯାଉଛ, ଆଉ ପାଇବନି। କଣ ପାଇବନି? ଆଉ କଣ କରୁଛ? ଆଗରୁ ଥରେ ଏମିତି ଗୋଟେ ପୋହଳା ଏଣ୍ଡୁଆ ଧରି ମାସେ ବୁଲିଥିଲ ଗାଁରେ, କହିଲେ ଇଏ 1 କୋଟି ଟଙ୍କା ହବ, ରଙ୍ଗ ବଦଳଉଛି ହେଲା, ଏଣ୍ଡୁଆ ମଲା
ମନ ପଡ଼ୁ ନାହିଁ ରଙ୍ଗ ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ୍ ଟିକେ ଦେଖିଦେ କିରେ ହେ ନନା ହେ ନନା ପଳେଇ ଆଇଲ ଇଆଡ଼େ ଇଆଡ଼େ ଆସ ଭଲ କଥା ଭାବ ଆମେ ଗୋଟେ ଧର୍ମ କର୍ମ ଶାସ୍ତ୍ର ଆଲୋଚନା ଚାଲିଛି ଇଆଡ଼େ ବଡ଼ ଅନୁଷ୍ଠାନ ତମକୁ ଆ ଭିତରେ ଟଙ୍କା ଦେଖାଗଲା ପୁଣି ସିଆଡ଼େ ନଜର ଇଆଡ଼େ ଆଣ ଆଜ୍ଞା ଆଉ ଇଏ ଭାଇଙ୍କ ସାଙ୍ଗରେ କଥା ହେବା ଯୋଉ ଭାଇଙ୍କ ଜୀବନ ବଦଳିଛି କହୁଥିଲେ ଆଚ୍ଛା ନା କଣ ଆଜ୍ଞା ନିରଞ୍ଜନ ପଣ୍ଡା ଆଗରୁ କଣ କରୁଥିଲେ ଆଗରୁ ରାଜନୀତି ଭିତରେ ଥିଲି ସମାଜସେବା ବି ଥିଲା ଆଚ୍ଛା ଆଉ ନିଶାଗ୍ରସ୍ତ ବି ଥିଲି ଶୁଣ ସୁଜନେ କାର୍ଯ୍ୟକ୍ରମରେ ଯେତେ ଚରିତ୍ର ମାନଙ୍କୁ ଭେଟିଛୁ ତାଙ୍କ ଭିତରୁ ଏ ଚରିତ୍ର ନିଆରା ଦୁନିଆରେ କେହି କେବେ ନିଜ ଦୋଷ ଦୁର୍ବଳତା ଘୃଣ୍ୟ ଅତୀତକୁ ଲୋକଙ୍କ ଆଗକୁ ଆଣେ ନା କେହି ଜଣେ ଦୃଢ଼ତାର ସହିତ କହୁଛି ଦିନେ ମୁଁ ରାଜନୀତିରେ ଥିଲି ଭୁଲ ବାଟରେ ଥିଲି ନିଶାଗ୍ରସ୍ତ ଥିଲି ଆଜ୍ଞା ଏବେ କୁହନ୍ତୁ ସେ ବାଟରୁ ଏ ବାଟକୁ କେମିତି ଆସେ ଏବେ ଆମର ସେଠି ବୟୋଜ୍ୟେଷ୍ଠ ଲୋକମାନେ ନଡ଼ିରେ ଗୋଟେ ଥିଲା ଯଜ୍ଞ ହେଉଥିଲା ସେଠି ଏଇ ବର୍ଷ ସୁବର୍ଣ୍ଣ ଜୟନ୍ତୀ ମାନେ ଗାୟତ୍ରୀ ଯଜ୍ଞ ରୂପେ ଜୟନ୍ତୀ ପାଳନ ହେବ ତ ବୁଢ଼ାମାନେ ଥିଲା ଆମେ ସେତେବେଳେ ବିରୋଧ କରୁଥିଲୁ ଆଜ୍ଞା ଭାଇ ଯାଆନ୍ତି ପ୍ରଦୀପ ଭାଇ ଯାଆନ୍ତି ଯଜ୍ଞ ସେଠି ସଞ୍ଚାଳନ କରନ୍ତି ତ ଆସିବା ଭିତରେ ସିଏ ସେଠୁ କହିଲେ ତମେ ଛାଡ଼ ରାଜନୀତି କର କିନ୍ତୁ ଏଇ ଜପଟିକି ଆରମ୍ଭ କର ଗାୟତ୍ରୀ ସମ୍ପର୍କରେ ଜାଣ ବହିପତ୍ର ନେଇ ପଢ଼ିଲି ମନକୁ ଛୁଇଁଲା ତାପରେ ପ୍ରତିଷ୍ଠା ହେଲା ପରେ ଦଶ ବର୍ଷ ହେଇଗଲା ପୂଜକ ମୁଖ୍ୟ ପୂଜକ ରହିଛି ତାପରେ ଆମେ ଗୀତା ସ୍ଥାପନ କରୁଛୁ ଘଟ ସ୍ଥାପନା ବି ହେଉଛି ପ୍ରତି ଆମର ସେଠି ବାରଟି ଗାଁରେ ଦୁଇଟା ପଞ୍ଚାୟତ ପାଖରେ ପଡ଼ାଙ୍ଗ ନହୁଣୀ ଇଏ ଦୁଇଟା ପଞ୍ଚାୟତରେ ପରିଜନମାନେ ଅଛନ୍ତି ଚାଲିଛି ପ୍ରତିବର୍ଷ ଦିୱାଲୀ ପରଦିନ ଯଜ୍ଞ ହୁଏ ଆଜ୍ଞା ନନା ପୃଥିବୀରେ ଏତେ ମନ୍ତ୍ର ଥିଲା ଭଗବାନ କିନ୍ତୁ ଗୀତାରେ କେବଳ ଗାୟତ୍ରୀ ମନ୍ତ୍ର କଥା କହିଲେ କହିଲେ ଗାୟତ୍ରୀ ଛନ୍ଦସାମହମ୍ ଆଦି ମନ୍ତ୍ର ମନ୍ତ୍ରମାନଙ୍କ ଭିତରେ ମୁଁ ଶ୍ରେଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବେଦମୂର୍ତ୍ତି ତପନିଷ୍ଠ କୋଟିଏ ପ୍ରଣିପାତ କରିବା ଯିଏ ଧରାବତରଣ କରେଇଲେ ଏ କଳିକାଳରେ ଗାୟତ୍ରୀ ମନ୍ତ୍ର ସେଇ କଥା ହଉ ଆପଣମାନଙ୍କ ସହିତ ମିଶିଲୁ କଥା ହେଲୁ ଭାରି ବଢ଼ିଆ ଲାଗିଲା ଆପଣଙ୍କ ଅନୁଷ୍ଠାନ ଆୟୁଷ୍ମାନ ହଉ ଆପଣଙ୍କ ପିଲାମାନେ ଆଗକୁ ଯାଆନ୍ତୁ ନନା ପୁଣି ସିଆଡ଼େ ଆଙ୍କି ନାଇଁ ତାକୁ ଫୋନ୍ ନମ୍ବର ଟିକେ ଫୋନ୍ ନମ୍ବର କିଛି ନେଇପାରିବନି ତମେ ଗୋଟାଏ ଜାଗାରେ ଏମିତି ଯାଇ ଜଣଙ୍କ ବାଡ଼ିରେ ଗାତ ଖୋଳିଲ ସେ ଲୋକ ମାରିବାକୁ ବାହାରିଥିଲା ମନେ ନାହିଁ କହିଲ ବାପା ସ୍ୱପ୍ନ ହେଇଛି ମାଟି ତଳେ ସୁନା ଅଛି ପର ବାଡ଼ିରେ ପଶି ଖୋଳିଲ ତମେ ତ ଖାଇଲ ଖାଇଲ ମତେ ଖୁଆଇଥାନ୍ତ ଚାଲ ଚାଲ ଆଉ କିଛି କରୋନା ତମେ ଗୁଆ ଦେଲ ହଉ ଆଜ୍ଞା ଆମର ମୁଖ୍ୟ ପୁରୋଧାଙ୍କୁ ଗୁଆ ଦିଆଗଲା ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ହେଲେ ଜଣେ ବରେଣ୍ୟ ବିଶିଷ୍ଟ ସଦସ୍ୟ ମୁଁ କିନ୍ତୁ ଆଗେ ଏ ଭାଇଙ୍କି ଆଉ ଗୋଟା ଗୁଆ ଦେବି ଆଚ୍ଛା ହଁ ଇଏ ଭାଇ ସିଏ ଯେ ଗାୟତ୍ରୀ ଜପ କରି ଦଶ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି ଆଜ୍ଞା ଆପଣମାନେ ବି ଏମିତି ଗାୟତ୍ରୀ ଜପ କରନ୍ତୁ ଏବଂ ସାରା ଦୁନିଆକୁ ବଦଳେଇ ଦିଅନ୍ତୁ ନନା ଆଉ ଗୋଟା ଗୁଆ ଅଛି ଯେ ହନୁମାନ ପଇସା ଭାଙ୍ଗି ଦେଇଥାନ୍ତି କୋଉଟା ଏଇ ଗୁଆଟା ପଇସା ଗୁଆ ଦେଇକି କହିବ ବନ୍ଧୁ ହେଲ ସେ ପଇସା ଦିଅ ପଇସା ଭାଗ କହିବି ହଉ ଦିଅ କିଛି କୁହ ନା ପାଟି ବନ୍ଦ ଦିଅ ଗୁଆ ଦିଅ ଗୁଆ ଚାଲ ସିଆଡ଼କୁ ବୁଲ ବୁଲ ସିଆଡ଼କୁ ଚାଲ ଚାଲ ନନା ଚାଲ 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 ଝଟ ଚାଲ ଝଟ ଚାଲ ଆହା ଚାଲି ଚାଲି ବୁଲି ବୁଲି ଗୋଡ଼ଟି ଦରଜ ଏଡ଼ି କିଠା ପୁଆ ନନା ମୁହେଁ ନାହିଁ ଲାଜ ଏତେ ଆଉ ଚାଲିବାକୁ ଲାଗୁ ନାହିଁ ଭଲ ଦାନ ମିଳିବନି ନନା ଝଟଟି ଚାଲ ତମେ ଝଟଟି ଚାଲ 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 ଏଇ ନନା ଯାଇଛନ୍ତି ହଁ ଏଇ କେତେ ଲୋକ ବାକ ନନା ଏଇ ଆହା ହା ହା ଫୁଲ ତାର ଅପଡ଼ା ଅପେକ୍ଷା କର ସେଇଠି ମା ମାନେ ନବ ବସ୍ତ୍ର ଚାଉଳ ଧରିକି ଠିଆ ହେଲେ କଦଳୀ ଆଣିଛି କାଲିରୁ କାଟି ମା ତାରିଣୀ ମାଙ୍କ ଭଳିଆ ସିନ୍ଦୁର ନାଇଟି ଦେଖନ ସଦା ସୌଭାଗ୍ୟବତୀ ହଉ ମା କଣ କରିବା ନା ନା ଟିକେ ଦେଖିବା କଣ ଖାଇବା ଏଇ ଭଉଣୀ ସରଧାରେ ଖୁଆଇ ଦେଲା ଆ ଭଉଣୀ କି ଭଲ ବର ଖଣ୍ଡେ ମିଳୁ ଭଲ ବର ଖଣ୍ଡେ ମିଳୁ ଆଉ ଚାକିରି ଖଣ୍ଡେ ମିଳୁ ମିଳୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଲ ଚାଲ ନନା ଝଟ ଚାଲ ଝଟ ଚାଲ ଆହା ନନା ହଁ ସବୁଆଡେ ପୁରୁଷ ସଂକୀର୍ତ୍ତନ କରିବା ଦେଖିଥିଲେ କୋଉ ଗାଁରେ ଆମେ ଦେଖିଲେ ଆଜି ଯାକେ ଏଠି ମହିଳାମାନଙ୍କୁ ଦେଖ ହଁ ପିତ ବସ୍ତ୍ର ପିନ୍ଧିଛନ୍ତି
କାନ୍ଧରେ ମନ୍ତ୍ର ଚାଦର ପଡିଛି, ସମସ୍ତଙ୍କ ମଥାରେ ଏହି ଚନ୍ଦନ ଟିକେ କୁ ସିନ୍ଦୁର ଟୋପେ। କୁମୁଦିନୀ ପାତ୍ର। ଇଏ ମହିଳା ହେଇକି ଇଏ ସଂକୀର୍ତ୍ତନ କରିବା ଅଭ୍ୟାସ କେବେଠୁ ହେଲା? ଆମର 10 ବର୍ଷ ହେଇଗଲା। 10 ବର୍ଷ ହେଲା। ଇଏ ରାମାନନ୍ଦ ଚିତା କେତେ ବର୍ଷ ହେଲା ନାଇଲେଣି? ଘର ଲୋକ କଣ କହିଲେ ଯେବେ ପ୍ରଥମେ ସଂକୀର୍ତ୍ତନ କୁ ଆସିଲେ? ଏଇଟା ଭଲ କଥା ବୋଲିକି ସମସ୍ତେ ଆଦରି ନେଲେ, ସମସ୍ତେ ସ୍ୱୀକାର କଲେ। କେତେ ଜଣ ମା ଏମିତି ଏକାଠି ହେଇ ସଂକୀର୍ତ୍ତନ କର? ଆମେ 15 ଜଣ କୀର୍ତ୍ତନ ମଣ୍ଡଳୀ। 15 ଜଣ କୀର୍ତ୍ତନ ମଣ୍ଡଳୀ। ଆଉ ଆମର ଭାଗବତ ଟୁଙ୍ଗି, ସନ୍ଧ୍ୟା ହେଲେ ସବୁଦିନ ଭାଗବତ ଟୁଙ୍ଗିରେ ବସୁ। 22 ଜଣ ଖଣ୍ଡେ ଅଛନ୍ତି ବସୁଛନ୍ତି। ଆଚ୍ଛା, ଭାଗବତ ଗାଇଦେଲ ଦେଖିବା। ଆଚ୍ଛା, ଆମର ଇଏ ଯୋଉ କୀର୍ତ୍ତନ ମଣ୍ଡଳୀକୁ ନେଇ ଆଉ କୋଉ ଗାଁକୁ ସବୁ ଯାଇଛୁ? ଆମେ ଝାଡ଼ଖଣ୍ଡ ଯାଇଛୁ। ଝାଡ଼ଖଣ୍ଡ ଯାଇଛନ୍ତି ମା ଆମର। ସବୁଆଡେ କଟକ, ପୁରୀ, ଜୋର ଜୋର ସବୁ ନିମନ୍ତ୍ରଣ ଆସେ। କେମିତି ଡାକରା ଆସେ? ଡାକରା ଆସିକି ନିମନ୍ତ୍ରଣ ଦେଇଯାନ୍ତି, ଫୋନ ଦ୍ୱାରା ଯୋଗାଯୋଗ କରନ୍ତି। ପ୍ରଥମ କରି ଆମେ ଜାଣିଲେ ମହିଳା କୀର୍ତ୍ତନ ମଣ୍ଡଳୀ ମାନେ ଅନ୍ୟ ଗାଁକୁ ବି ଯାଇକିରି କୀର୍ତ୍ତନ ପରିବେଷଣ କରିକିରି ଗଲେ। ଆରସା ଗାଁ ମାଟିକୁ କୋଟିଏ ଦଣ୍ଡବତ। ଯୋଉ ଗାଁର ମା ମାନେ ନାମ ସଂକୀର୍ତ୍ତନର ରସ ଆଉ ଅମୃତ। ଘରେ ପିଲାପିଲି ପିଲାପିଲି ସବୁ ଅଛନ୍ତି? କଣ କରନ୍ତି? ପୁଅ ଝିଅ ଆମର ଦୋକାନ ଅଛି, ଦୋକାନରେ ପିଲାମାନେ ଅଛନ୍ତି। ଆଉ ବୋହୁ ମାନେ ବି ସହଯୋଗ କରନ୍ତି। ଆମର କୀର୍ତ୍ତନ ଟି ହୁଏ ଦାଣ୍ଡରେ, କୀର୍ତ୍ତନ ହେଲେ ଆମର ସମସ୍ତ ପରିବାର ଆସି ରାତିରେ ବସନ୍ତି କୀର୍ତ୍ତନ। ବୋହୁ ମାନେ ବି ଆସି ସଂକୀର୍ତ୍ତନ କରନ୍ତି? ହଁ, ସମସ୍ତେ ଆମର ବସନ୍ତି ପରିବାର। ଆଜ୍ଞା, ଏଇ ମା ଜଣଙ୍କୁ ଦେଖନ୍ତୁ ଆଜ୍ଞା, ଚିହ୍ନିକି ରଖନ୍ତୁ। ଇଏ ମା ଜଣେ ନିଆରା ମା ଆଜ୍ଞା। ଆମ ସମୟର ମା ମାନେ ଖାଲି ଘର ସଂସାର ଜଞ୍ଜାଳ ପିଲା ଛୁଆ ପରିବାର ଏଇଥିରେ ରହନ୍ତି। ବୟସକୁ ଦେଖନ୍ତୁ, ଏ ରାମାନନ୍ଦୀ ଚିତାକୁ ଦେଖନ୍ତୁ। ଆଚ୍ଛା ରହନ ନା, ଓ ସେ ବଜେଇବେ ଟିକେ ଦେଖିବା। ସଂକୀର୍ତ୍ତନ କରିବେ? ନାଇଁ ନାଇଁ, ଏକା ବଜେଇବେ, ମୁଁ ଯାହା କହିବି ସେଇଆ ବଜେଇବେ। ଝାଇଞ୍ଚି ଝାଇ ଝାଇଞ୍ଚି ଝାଇ ଝାଇଞ୍ଚି ଝାଇ ଝାଇ ଜିତିଛି ଝାଇ ଜିତିଛି ଝାଇ ଜିତିଛି ଝାଇ ଝାଇ। ଉଦଣ୍ଡ କୀର୍ତ୍ତନ କରିପାରିବ? ନାଚି ନାଚି ଦେଖେଇଲ, ଦେଖିବା କେମିତି ଉଦଣ୍ଡ କୀର୍ତ୍ତନ। ନାତି ମୁଣ୍ଡେ ନିଖ ଏ ମାରି ଅଛି ଜଡ଼ା ତେଲ ଦିଶେ ଜକ ଜକ। ସିଙ୍ଗ ପାନିଆରେ ବୁଢ଼ୀ ଟାଣୁଛି ଉପୁଣି ଏ କୁଣ୍ଡେଇ କୁଣ୍ଡେଇ ମୁଣ୍ଡ ଅଥୟ ନା ତୁଣି ନନା ଅଥୟ ନା ତୁଣି। ଆହା, ଚାଲ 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 ନନା ଡାହାଣକୁ ଯିବା, ଏ ଡାହାଣରେ କିଛି ଦାନ ଅବଶ୍ୟ ପାଇବା। ଆହା, ଏ ଗାଁର ମା ମାଉସୀ ଭାରି ଭଲ ଲୋକ, ଏ ଦାନ ଗଣ୍ଡେ ଦିଅ ଦିନ ନାଙ୍କୁ ଭାରି ଭୋକ। ଆହା, ଲାଗିଲାଣି ଭୋକ। ହରି ବୋଲ ହେଇତି ମା ମାନେ ଅଛନ୍ତି, ଝିଅ ମାନେ ଏଇଠି ଅଛନ୍ତି, ଦାନ ଆଗ ନେଇଯିବା। ଆଜି ନନା ପଡିକି ଭର୍ତ୍ତା କରିବା, ଭଲ କିରି ଖିଆ ହବ। କୋଟି ପରମାୟ ହଉ ଲୋ କୁନି ଝିଅ।